ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କେବଳ ଜଣେ ଈଶ୍ୱର ନୁହନ୍ତି, ବରଂ ପ୍ରେମ, ଭକ୍ତି ଏବଂ କରୁଣାର ପ୍ରତିମୂର୍ତ୍ତି। ତାଙ୍କର ବଂଶୀର ମଧୁର ସ୍ୱର କେବଳ ଗୋପୀମାନଙ୍କୁ ନୁହେଁ, ବରଂ ସମଗ୍ର ବିଶ୍ୱକୁ ମୋହିତ କରେ। ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନ ଆମକୁ ଶିକ୍ଷା ଦିଏ ଯେ ପ୍ରକୃତ ଭକ୍ତି କେବଳ କଥାରେ ନୁହେଁ, ବରଂ କାର୍ଯ୍ୟରେ ହେବା ଉଚିତ। ଯେତେବେଳେ ଜୀବନରେ ଅସୁବିଧା ଆସେ, ସେତେବେଳେ ମନ ଅସ୍ଥିର ହୋଇଥାଏ, ସେତେବେଳେ ତାଙ୍କ କଥା ଆମକୁ ପଥ ଦେଖାଏ। ତୁମେ କାମ କର, ଫଳାଫଳ ବିଷୟରେ ଚିନ୍ତା କର ନାହିଁ। ହେ ନନ୍ଦଲାଲା, ମୁଁ ପ୍ରାର୍ଥନା କରୁଛି ଯେ ତୁମେ ମୋତେ ଏପରି ଭକ୍ତି ଦିଅ ଯାହା ନିଃସ୍ୱାର୍ଥପର ଏବଂ ସତ୍ୟ ଉପରେ ଆଧାରିତ। ହେ ମୁରଲୀଧର, ଯେପରି ରାଧାର ପ୍ରେମ ଅଟୁଟ ଥିଲା, ସେପରି ମୋ ପ୍ରେମ ମଧ୍ୟ ତୁମ ପାଦରେ ସମର୍ପିତ ହେଉ। ହେ ବାସୁଦେବ, ତୁମେ ଅର୍ଜୁନଙ୍କ ସାରଥୀ ହୋଇ ତାକୁ ଧର୍ମ ଶିକ୍ଷା ଦେଇଥିଲ, ସେହିପରି ମୋ ଜୀବନକୁ ସଠିକ୍ ପଥରେ ଆଗେଇ ନିଅ। ଯେତେବେଳେ ମୁଁ ଅନ୍ଧାରରେ ବୁଲୁଥାଏ, ତୁମେ ମୋ ମନର ପ୍ରଦୀପ ହୋଇଯାଅ। ଆସନ୍ତୁ ଆମେ ସମସ୍ତେ ଶ୍ରୀକୃଷ୍ଣଙ୍କ ଶିକ୍ଷାକୁ ଆମ ଜୀବନରେ ଗ୍ରହଣ କରିବା ଏବଂ ତାଙ୍କ ପ୍ରେମ, କରୁଣା ଏବଂ ହୃଦୟକୁ ପରିପୂର୍ଣ୍ଣ କରିବା। କାରଣ ପ୍ରକୃତ ଭକ୍ତି କେବଳ ମନ୍ଦିରରେ ନୁହେଁ, ବରଂ ଆମ ଆଚରଣରେ ମଧ୍ୟ ହେବା ଉଚିତ। ଜୟ ଶ୍ରୀକୃଷ୍ଣ।